ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ସାଉଁର ପୁରାତନ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ। ବାଲେଶ୍ୱର ସଦର ବ୍ଲକ ଗେଙ୍ଗୁଟି ଗ୍ରାମ ପଞ୍ଚାୟତର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ପୁରାତନ ବିଦ୍ୟାର୍ଥୀ ପରିଷଦ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ସାଉଁର କାର୍ଯ୍ୟାଳୟ ଉଦ୍ଘାଟନ ସଭା ପରିଷଦର ସଭାପତି ଜଳଧର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଐତିହାସିକ ମୁହୂର୍ତ୍ତରେ ଅଞ୍ଚଳର ଖ୍ୟାତନାମା ଶିକ୍ଷାବିତ୍, ସମାଜସେବୀ, ଜନପ୍ରତିନିଧି ଏବଂ ବହୁ ପୁରାତନ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସରକାରୀ ଉପମୁଖ୍ୟ ସଚେତକ ତଥା ବରେଣ୍ୟ ବିଧାୟକ ରେମୁଣା ଗୋବିନ୍ଦଚନ୍ଦ୍ର ଦାସ ମହୋଦୟ ଯୋଗଦାନ କରି ଉଦ୍ଘାଟନ ଅଭିଭାଷଣ ରଖିଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କର ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ଆବଶ୍ୟକ ସ୍ଥଳରେ ସଂଗଠନର ବିକାଶ ପାଇଁ ସମସ୍ତ ସହଯୋଗ କରିବାକୁ କଥା ଦେଇଥିଲେ। ତତ୍ସହିତ କେବଳ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ସାଉଁ ନୁହେଁ, ପ୍ରତ୍ୟେକ ବିଦ୍ୟାଳୟରେ ଏଭଳି ପୁରାତନ ବିଦ୍ୟାର୍ଥୀ ପରିଷଦ ଗଠନ ହେବାକୁ ଗୁରୁତ୍ୱ ଦେଇଥିଲେ। ଅଞ୍ଚଳରେ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଶିକ୍ଷା କ୍ଷେତ୍ରର ସୁଦୂର ପ୍ରସାରୀ ବିକାଶ ପାଇଁ ବିଦ୍ୟାର୍ଥୀ ପରିଷଦର ପ୍ରସ୍ତାବରେ ସମୟ ଉପଯୋଗୀ ଏକ ଡିଜିଟାଲ ଗ୍ରନ୍ଥାଗାର ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମଧ୍ୟ କଥା ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ବନଲତା ସେଠୀ, ସ୍ଥାନୀୟ ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ, ବରିଷ୍ଠ ସମାଜସେବୀ ହରେନ୍ଦ୍ରନାଥ ଦାସ, ସ୍ଥାନୀୟ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ପଦ୍ମାଳୟା ବେହେରା, ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ସାହୁ, ପ୍ରଭାତ ପରିଡ଼ା, ଶାନ୍ତନୁ କୁମାର ପାଣି, ପୂର୍ବତନ ସରପଞ୍ଚ ବିରୂପାକ୍ଷ ମହାପାତ୍ର, ଯୁବ ନେତା ରଞ୍ଜନ କୁମାର ଦାସ, ସମାଜସେବୀ ବିଜୟ କୁମାର ପରିଡ଼ା, ସଂଗଠନର ଉପଦେଷ୍ଟା ଇଞ୍ଜିନିୟର ପଦ୍ମଲୋଚନ ପାତ୍ର, ଯୁବ ଆଇନଜୀବୀ ଜିତେନ୍ଦ୍ର କୁମାର ରାଉତ ପ୍ରମୁଖ ମଞ୍ଚାସୀନ ହୋଇ ଗ୍ରାମାଞ୍ଚଳରେ ଏଭଳି ଏକ ନବଚେତନା ଚିନ୍ତାଧାରା ଓ ଉଦ୍ୟମକୁ ସ୍ୱାଗତ ଜଣାଇଥିଲେ। ସହ ସମ୍ପାଦକ ନବକୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଗଠନର ଉପସଭାପତି କେଶବ କୁମାର ଆଚାର୍ଯ୍ୟ ପୁରାତନ ବିଦ୍ୟାର୍ଥୀ ପରିଷଦର ଆଭିମୁଖ୍ୟ ରଖିଥିଲେ। ସମ୍ପାଦକ ସୁଧାକର ସେଠୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉପଦେଷ୍ଟା ହେମେନ୍ଦ୍ର ବୁଗୁଡ଼ାଇ, ପରିଷଦର ଯୁବ ସଂଗଠକ ଇଞ୍ଜିନିୟର ସବ୍ୟସାଚୀ ପ୍ରଧାନ, ସାବିତ୍ରୀ ରାଣୀ ଦାସ ସଂଗଠନର କଥା ରଖିଥିଲେ ଏବଂ ଧନ୍ୟବାଦ ଦେଇଥିଲେ। ପରିଷଦର ସଦସ୍ୟ ଇଞ୍ଜିନିୟର ମନ୍ମଥ କୁମାର ବାରିକ, ସଂଗଠନର ଯୁବ ନେତୃତ୍ୱ ଅନିଲ କୁମାର ଜେନା, ଶୁଭ୍ରାଂଶୁ ରାଉତ, ରାକେଶ ପାତ୍ର, ପ୍ରଶାନ୍ତ କୁମାର ସାମଲ, ଶିରୀଶ ଚନ୍ଦ୍ର ନାୟକ, ଭବେଶ କୁମାର ମହାନ୍ତି, ଜୟଶ୍ରୀ ରାଉତ, ମନମୋହିନୀ ଆଚାର୍ଯ୍ୟ, ଶୁଭ୍ରଜିତ ମହାନ୍ତି, ସନତ କୁମାର ପରିଡ଼ା, ଅଂଶୁମାନ ପରିଡ଼ା, ସ୍ୱାଭିମାନ ପରିଡ଼ା, ଅଙ୍କିତା ସାମଲ, ନିରୁପମା ନାୟକ, ବାସନ୍ତୀ ବେହେରା ପ୍ରମୁଖ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ପୁରାତନ ଛାତ୍ର ତଥା ଶ୍ରୀମା ଶ୍ରୀ ଅରବିନ୍ଦ କଳାକ୍ଷେତ୍ର ପଳାଶପୁରର ଅଧ୍ୟକ୍ଷ କୁଳମଣି ସାମଲ ଏବଂ ଛାତ୍ର ଛାତ୍ରୀ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରିଥିଲେ। ତବଲାରେ ପୁରାତନ ଛାତ୍ର ଦୀନବନ୍ଧୁ ପ୍ରଧାନ ସହଯୋଗ କରିଥିଲେ। ବନ୍ଦେ।